ହାଇ ଫ୍ରେଣ୍ଡ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଉ କ'ଣ କରୁଛନ୍ତି ଆପଣମାନେ? ଆଉ ଆଜି ତ ଶନିବାର, ଆଉ ମୁଁ ସକାଳୁ ସକାଳୁ ହନୁମାନ ମନ୍ଦିର ପଳେଇ ଆସିଛି। ଆଜି ତ ଗୋଟେ ବଢ଼ିଆ ସରପ୍ରାଇଜ୍ ଅଛି ଗୁଡୁ ପାଇଁ। ଆଉ ଚାଲନ୍ତୁ, ବ୍ଲଗ୍ ସେ ରହିଥାନ୍ତୁ, ଦେଖିବେ କ'ଣ କ'ଣ ସରପ୍ରାଇଜ୍ ହେଇଛି। ଆଉ ଦେଖନ୍ତୁ, ସକାଳୁ ସକାଳୁ ମୋ ମନ୍ଦିରରୁ ଆଇଲା ବେଳକୁ ଇଏ ସଜନା ଶାଗ ସବୁ ଧରିକି ପଳେଇ ଆସିଛନ୍ତି। ତାପରେ ଏଇଠି ପ୍ରିପାରେସନ୍ ରୋଷେଇ, କାରଣ ସିଏ ତ ରୋଷେଇ କରିକି ରଖିଲେ ସିଏ ଲଞ୍ଚ ନେଇକି ଯିବେ। ଆଉ ଏଇଠି ଦେଖନ୍ତୁ, ଛୁଇଁ ଆଳୁ ତରକାରୀ କରିବି ବୋଲି କଷୁଥିଲି ମସଲାଟା। ଆଉ କ'ଣ କ'ଣ ମୁଁ ପ୍ରିପାରେସନ୍ କରିସାରିଲେଣି, ଚାଲନ୍ତୁ। ଏଇଠି ଡାଲି କରିସାରିଲେଣି, ଭାତ ବି କରିସାରିଲେଣି। ଆଉ ଦେଖନ୍ତୁ ଖରା ଯେ, ଯେଉଁ ଖରା, ରାତିରେ ପୁରା ବର୍ଷା ଆଉ ଏବେ ପୁରା ଖରା। ଆଉ ଏତାକ ସଜନା ଶାଗ ଅଛି, ଚାଲନ୍ତୁ ପୁରା କରିବ। ଆଉ ଏ ସଜନା ଶାଗ ମାନେ ଏସବୁ ଗୋଟେ ଗୋଟେ କାଲା ଆଡ଼କୁ ତ ଟାଇମ୍ ଟେକିଂ, ଚାଲନ୍ତୁ କରିବା। ମାନେ ଆଉ ସକାଳୁ ସକାଳୁ ତ ଗୁଡ଼୍ ମର୍ଣ୍ଣିଂ କହିଦେଇଛି ମନ୍ଦିରରୁ। ଆଉ ଆଜି ଦେଖନ୍ତୁ, ମାନେ କ'ଣ କହିଲେ, ମାନେ ଆଜି ବାବୁ ଆସିବେ, ମାତ୍ର ଗୁଡୁ ପାଇଁ ସେଇଟା ସରପ୍ରାଇଜ୍। ମାନେ ସେ ଜାଣିନି ବାବୁ ସରପ୍ରାଇଜ୍ରେ ଆସୁଛନ୍ତି। ଆଉ ସେଥିପାଇଁ ତ ସବୁ ପ୍ରିପାରେସନ୍। ମାନେ ଆଜି ତ ଶନିବାର, ସାଧା, ସେ ବାବା ତ ଭେଜିଟେବୁଲ୍ ଖାଇବାକୁ ଭଲ ପାଆନ୍ତି, ତ ଏଇସବୁ କରୁଛି ରୋଷେଇ। ହାଲତ ଦେଖନ୍ତୁ ଦେହର, ମାନେ ଦେହର କହୁଛି, ମୁହଁର, ମାନେ ଅବସ୍ଥା ଖରାପ ହେଇଗଲାଣି। ଆଉ ଗୁଡୁ ଜାଣିନି ଆଜି ତା ଅଜାଇ ଆସୁଛନ୍ତି ସରପ୍ରାଇଜ୍। ସେ ଭାବୁଥିଲା ଅଜାଇ ଆସନ୍ତୁ, ଅଜାଇ ଆସନ୍ତୁ ବୋଲି, ଆଉ ଆଜି ଫାଇନାଲି ଆସୁଛନ୍ତି। ଆଉ ବ୍ଲଗ୍ ସେ ରହିଥାନ୍ତୁ, ଦେଖିବେ। ଆଉ ପ୍ରିଭିୟସ୍ ବ୍ଲଗ୍ କେମିତି ଲାଗିଲା, ପ୍ଲିଜ୍ ଭଲସେ କମେଣ୍ଟ ଟିକେ ଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିବେ। ଆଉ ଏମିତି ହିଁ ମୁଁ ଡେଲି ବ୍ଲଗ୍ ଛାଡ଼ିବି। ଆଉ ପ୍ଲିଜ୍ ମୋର ସେଇ ଚ୍ୟାନେଲ୍ ଭଳିଆ ଏଇଟାରେ ବି ସପୋର୍ଟ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ ଚାଲନ୍ତୁ, ରୋଷେଇ ତ ଅଧା ପ୍ରିପାରେସନ୍ କରିସାରିଲେଣି। ସକାଳୁ ସକାଳୁ ମାନେ ବହୁତ ଗରମ ହେଉଛି। ସେ ଯାଇଛି ଚୁଟି କାଟିବାକୁ ଆଜି। କାଲି ଆମର 11 ଦିନ ଥିଲା, ତା ବାବା କାଟିଥିଲେ। ଆଉ ମନ୍ଦିର ସକାଳୁ ଯାଇ ଯାଇକି ପଳେଇ ଆସିଲି। ଆଉ ଏଠି ଏମିତି ଆଉ ପୁରା ରୋଷେଇ ସାରିଲେ ଆମର ବହୁତ ମିଶିଛି। କ'ଣ ସରପ୍ରାଇଜ୍ ଜାଣିଲେ। ଆଉ ଏଇଠି ଦେଖନ୍ତୁ, ପୁରା ଗୋଲ ଗୋଲ ପୁରା ପୁରୀ କରିଦେଇଛି ଟିଫିନ୍ ପାଇଁ। ଆଉ ଏଇଠି ମୋର ଏଇଠି ସଜନା ଶାଗ ପୁରା ଭଜା ରେଡ଼ି, ମାନେ ମୁଗ ଡାଲି ଆଳୁ ବାଇଗଣ ପକେଇକି କରିଦେଇଛି। ଆଉ ଏଇଠି ମୋର ତ ପୋଟଳ ଆଉ ଛୁଇଁ ତରକାରୀ, ଆଉ ଏଇଠି ପୁରୀ ପାଇଁ ଆଳୁଦମ, ଆଉ ଏଠି ଡାଲି। ଆଉ ଜାଣିଛନ୍ତି ତ ବାବା ଆସିବେ, ସେଥିପାଇଁ ଆଉ ଆଙ୍କର ଅଫିସ୍ ଟାଇମ୍ ହେଇଗଲାଣି, ତ ଇଏ ଏଇଠି ଖାଇ ଦେଉଛନ୍ତି। ଆଉ ମାନେ ପୁରୀକୁ ଆଳୁଦମ, ମୁଁ କହିଲି କେମିତି କ'ଣ ଟେଷ୍ଟ ଅଛି, କାରଣ ବାବୁ ଆସିବେ ତ ସେଥିପାଇଁ। କାରଣ ମୋର ତ ହାତରେ ଟିକେ ଅଲଣା ହୁଏ, ତ ଟେଷ୍ଟ କେମିତି ଅଛି ପଚାରି ଦେଉଛି ତାଙ୍କୁ। ଆଉ ଚାଲନ୍ତୁ, ବ୍ଲଗର ବୋଧେ ସରପ୍ରାଇଜ୍ ଷ୍ଟାର୍ଟ ହେଇଯିବ। ହଁ ହଁ ହଁ। ଆଉ କଣଟା I? I. କଣ? I. ଆଉ ମଜା କି? ହାତ ମୁଠା ପଇଲା, ଚାରିଟାରୁ ବଇଛୁ, ହାତ ମୁଠା ଓହୋ। ହଁ ହଁ, ତୁ ଖାଲି ଢାବା ମାରୁଛୁ, ଖାଲି ମାରୁଛୁ ଢାବା ଖାଲି। କାଲି କହିଥିଲିନି? ହଁ ହଁ, ତୁ ତ କହିଛି ନା? ଢାବା ମାରୁଛି ଖାଲି ଇଏ। ହୁଁ ହୁଁ ଢାବା ଏତେ ମାରେ ନା। ହୁଁ ହୁଁ ସେଇଆ। ଆଉ ଏଇଠି ଦେଖନ୍ତୁ, ବାବୁ ତ ଆସିଗଲେ। ଆଉ ଇଏ ତ ସରପ୍ରାଇଜ୍ ଅଛି, ମାତ୍ର କହିଲାନି। ଆଉ ଏଇଟା ବୋଉ ଏସବୁ ଆସିଲେ ଅନପ୍ୟାକ୍ କରେ। ଗାଁରୁ କ'ଣ କ'ଣ ବାବା ପନିପରିବା ପୁରା ଆଣିଛନ୍ତି। ଏଇଠି ବୋଉ ତାକୁ କହିଦେଉଛି। ସିଏ ମୁଁ ଟିକେ ତାକୁ କହୁଛି ଏମିତି ଏମିତି ସବୁ ରଖି, କାରଣ ଆଜି ଏ ଛୁଟି ତାର ଅଛି, ତ ସିଏ ଟିକେ କହିଲା ମୁଁ ରଖିବି, ଆଜି ଆଈର କାମଟା ମୁଁ କରିବି। ଆଉ ସେଥିପାଇଁ ସିଏ ପନିପରିବା ପୁରା ସାଇଜ୍ କରିକି ରଖିଦେବ ଫ୍ରିଜ୍ରେ ବୋଲି ଏଠି ରଖିଛି। ଆଉ ମଝିରେ ବ୍ଲଗ୍ କରିନଥିଲି। ଆଉ ଏଇଟା ପୁରା ସିଧା ଡାଇରେକ୍ଟ 4ଟା ବେଳର ବ୍ଲଗ୍, ମାନେ ଭିଡ଼ିଓଟା। ଆଉ ଏଠି ବାବା ଯାଇଥିଲେ ବାହାରକୁ ଟିକେ ଚାଲିବାକୁ। ଆଉ ଏଠି ଦେଖନ୍ତୁ, ପୁରା ବରା, ଆଳୁଚପ୍, ସିଙ୍ଗଡ଼ା ପୁରା ଧରିକି ପଳେଇ ଆସିଛନ୍ତି। ଏଇଠି ସେ ଖାଉଛନ୍ତି। ଏଇଠି ସେ ତାର ଗୁଡୁ ସେପଟେ ଅନଲାଇନ୍ କ୍ଲାସ୍ କରୁଛି। ଏଠି ବାବା ବୋଉ ଟିକେ ଖାଉଛନ୍ତି ଆଉ ଗପସପ ହେଇକିରି। ଆଉ ମୋର କ'ଣ ସ୍ପେଶାଲ୍ ଖାଇବା, ଚାଲନ୍ତୁ ଦେଖିବା। ମୁଁ ଏ ତରକାରୀ ଖାଇବିନି, ମୋର ଏଠି ମୁଢ଼ି ଆଉ ବରା ଆଳୁଚପ୍ ବେଷ୍ଟ, ସବୁଠୁ ବେଷ୍ଟ। ଆଉ ମୁଁ ବେଶୀ କିଛି ଆଉ ବଡ଼ ମାନେ ବ୍ଲଗ୍ କରୁନି। ମାନେ ଏଇଠିର ଆଜିର ମାନେ ଯେଉଁ ଛୋଟ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, ଏଇଠି ମୁଁ ଏଣ୍ଡ କରୁଛି। ଆଉ ଭଲ ଲାଗିଲେ ଭଲସେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭଲସେ ସବସ୍କ୍ରାଇବ୍ କରିଦେବେ, ପ୍ଲିଜ୍ ପ୍ଲିଜ୍। ଆଉ ଠାକୁର ସମସ୍ତଙ୍କୁ ଭଲ ରଖୁଛି ରଖନ୍ତୁ।